ଇଏ ଆମର ମୟୂରଭଞ୍ଜରେ 1,57,194 ଘର ଇଏ ମୟୂରଭଞ୍ଜ ପାଇଁ ମୋଦିଜୀ ଦେଇଛନ୍ତି। ତେଣୁ ଆଜି ଇଏ ଉଚିତ ଲୋକ ପାଉନାହାନ୍ତି। ମୁଁ କହୁନାହିଁ ଉଚିତ ପାଉନାହାନ୍ତି ବୋଲି, ଇଏ ସିଏଜି ରିପୋର୍ଟ ଦେଇ ସାରିଲାଣି। ଯେଉଁ ଆମର ଆବାସ ଆସିଥିଲା, ସେଥିମଧ୍ୟରୁ ସିଏଜି ରିପୋର୍ଟ କରିଛନ୍ତି ସେଣ୍ଟ୍ରାଲକୁ ଯେ ଏଇଠି 5,50,000 ଘର ଫେରି ଯାଇଛି। ଇଏ ଅପାରଗ ସରକାର, ଦୁର୍ନୀତି ସରକାର ଲୋକଙ୍କୁ, ଯୋଗ୍ୟ ଲୋକଙ୍କୁ ବାଛି ପାରିଲା ନାହିଁ, ଯାହାଫଳରେ ଆମରି ମୋଦି ଦେଇଥିବା ଟଙ୍କା ସେ ଫେରସ୍ତ ହେଇଯାଇଛି। ବଡ଼ ଦୁଃଖ ଏବଂ ପରିତାପର ବିଷୟ। ଏବଂ ଏଇଠି କେମିତି ଦୁର୍ନୀତି ହେଉଛି, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ଯଦି କେହି ସାମ ଭାଇର ଆସିଛି ଘର, ସାମ ଭାଇ ଘରକୁ ଚାଲିଗଲେ ଇଏ ବିଜେଡି ଚାମଚା ମାନେ କହିଲେ, "ଆଜ୍ଞା, 20,000 ଦେଇଦିଅନ୍ତୁ, ଆପଣଙ୍କ ଘର ପୁରା କମ୍ପ୍ଲିଟ୍ ହେଇଯିବ, ବହୁତ ବଢ଼ିଆ ହେଇଯିବ।" ଇଏ ଚାମଚା ମାନେ ନେଲେ, ଉତ୍କୋଚ ମାନେ କେତେ? ଏଇ 20,000 ଟଙ୍କା ନେଲେ। ଇଏ ଗରିବ ରେସନ କାର୍ଡ ହେଉନାହିଁ। ଓ ରେସନ କାର୍ଡ ଯେତେବେଳେ ଜାଣିଲେ ଏଇ ଲୋକର ହେଇଯାଇଛି, ସପ୍ଲାଇ ଅଫିସର ଲିଙ୍କ ବାହାର କଲେ, ସେତେବେଳେ ତାଙ୍କ ଘରକୁ ସେମାନେ ଯାଉଛନ୍ତି ପାଇଁ ଆପଣଙ୍କୁ 5,000 ଟଙ୍କା ଦେବା ପାଇଁ ପଡ଼ିବ, ନହେଲେ ଆପଣଙ୍କ ରେସନ କାର୍ଡ କଟିଯିବ। ସେଟା ନ ଗଲା, ଆପଣଙ୍କ ଯେଉଁ ଶୌଚାଳୟ, ଶୌଚାଳୟ ପାଇଁ 2,000 ଟଙ୍କା ଉତ୍କୋଚ ଦେବା ପାଇଁ ପଡ଼ୁଛି। ଏବଂ ଗରିବ ଲୋକମାନେ ଯେଉଁମାନେ ଅଛନ୍ତି, ବୁଢ଼ାବୁଢ଼ୀ ଯେଉଁମାନେ କି 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ହେଇଯାଇଛନ୍ତି, ସେମାନଙ୍କର ଯେଉଁ ଭତ୍ତା ଆମର କେନ୍ଦ୍ର ଯେଉଁ ବ୍ୟବସ୍ଥା କରିଛି, ସେଥିରେ ବି ସେମାନେ ଛାଡ଼ୁନାହାନ୍ତି କାହାରିକୁ। 1,000 ଟଙ୍କା କରି ସେମାନେ ନେଉଛନ୍ତି। ବନ୍ଧୁଗଣ, ବହୁତ ଦୁଃଖ ଏବଂ ପରିତାପର ବିଷୟ। ସେଠି ଆମର 23 ବର୍ଷ ଶାସନ ସରକାର କିଛି ଯଦି ଭଲ କାମ କରିଛି ଓଡ଼ିଶା ସରକାର, ସେଇଟା ହେଉଛି ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର, ଅତ୍ୟାଚାର ଏବଂ ଅନ୍ୟାୟ। ଏଇଟା ହିଁ କରିଛି, ଆଉ କିଛି କରିନାହିଁ। ଆପଣମାନଙ୍କୁ କହିବି, ଏ ଯେଉଁ ଆମର ସ୍ୱଚ୍ଛ ଭାରତ ନିର୍ମାଣ ଯୋଜନାରେ ଆମର ଦେଶରେ ମୋଦିଜୀ ଦେଇଦେଲେ, ଫ୍ରି ଦେଇଦେଲେ ଶୌଚାଳୟ। ସେମାନେ ପାଇଲେ, ଗରିବ ଲୋକ ପାଇଲା ଏବଂ ସେଥିମଧ୍ୟରୁ ଶୌଚାଳୟ ତ ପାଇଲା, ଘର ମଧ୍ୟ ପାଇଲେ ଏବଂ ତାଙ୍କର ସୌଭାଗ୍ୟ ଯୋଜନାରେ ବିଜୁଳି ମଧ୍ୟ ପାଇଲେ। ସେଠି ଦେଶରେ ଆଜି 3 କୋଟି ଲୋକ ପାଇସାରିଛନ୍ତି ଏବଂ ମାଗଣାରେ ବିଜୁଳି କନେକ୍ସନ୍ ହେଇଛି ଓଡ଼ିଶାରେ 24 ଲକ୍ଷ ଲୋକଙ୍କର। ବନ୍ଧୁଗଣ, ସେତିକି ନୁହଁ, ଆଜି ଯେଉଁ ଦୁର୍ନୀତି ଚାଲିଛି, ନାରୀମାନଙ୍କର ଉପରେ ଅନ୍ୟାୟ ଚାଲିଛି, ମହିଳାମାନଙ୍କ ଉପରେ ଦୁଷ୍କର୍ମ ହେଉଛି, ଏଇଟା ରେକର୍ଡ ହେଇଯାଇଛି ଇଏ ଓଡ଼ିଶାରେ।